ଏଇନା ଯେତିକି ମୁଁ ଦେଖିବାକୁ ପାଉଛି ଖୋର୍ଦ୍ଧା ରୋଡ୍, ପୁରୀ, ବ୍ରହ୍ମପୁର ଚାରିଆଡ଼େ ଯେତିକି ଓହ୍ଲଉଛନ୍ତି, ଭୟଙ୍କର ଫେର ହେବ। ପ୍ରଥମେ ଟେଷ୍ଟିଂ କରି ତାଙ୍କୁ ଅଣାଯାଉ, କରୋନା ଅଛି ନା ନାହିଁ, ଯଦି ଅଛି ତାକୁ ରଖିକି ଟ୍ରିଟମେଣ୍ଟ କରାଯାଉ, ତାପରେ ନେଇ ଗାଁରେ ଛଡ଼ାଯାଉ। ସେମିତି ଗାଁକୁ ଚାଲିଗଲା ପରେ ସେଇଟା ବ୍ୟାପିବ, ଏକଦମ ଜୋରସୋରରେ ବ୍ୟାପିବ। କୁମ୍ଭମେଳାରେ ଯେମିତି 50 ଜଣ କୋଭିଡ଼ ଗାଧେଇ ପଡ଼ିଲେ, ହଜାର ହଜାର ଲୋକଙ୍କୁ କୋଭିଡ଼ ହେଇଗଲା, ଯାହାକି କୁମ୍ଭମେଳା ବନ୍ଦ ହେଇଗଲାଣି, ଭୟଙ୍କର ପରିସ୍ଥିତି ହେଇଗଲା। କାଲି ସାଇଣ୍ଟିଷ୍ଟ 2 ଜଣ କହିଛନ୍ତି, ସ୍ପେଶାଲିଟି ଡକ୍ଟର କହିଛନ୍ତି, ପବନରେ ମଧ୍ୟ କୋଭିଡ଼ ହେଇଯିବ। ତେଣୁ କେୟାରଫୁଲି, ଖାଲି ମାସ୍କ ପିନ୍ଧିଦେଲେ ହେବନି, ହାତ ଧୋଇଦେଲେ ହେବନି, ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହେବନି, ପବନରେ ମଧ୍ୟ ହେଉଛି ବୋଲି କୁହାଗଲାଣି। ତେଣୁ ବାହାରକୁ ବାହାରିବା କମେଇ ଦେବା ଦରକାର। କିଛି କେଉଁଠି କାମ ଦେବ ନାହିଁ, କେଉଁ ଗାଁରେ କାମ ନାହିଁ, ବ୍ଲକ ଜରିଆରେ ହେବା କଥା କାମ କିଛି ନାହିଁ। ଗୋଟେ କେଉଁଠି ପୋଖରୀ ଖୋଳା ହେଉନି, କେନାଲ ଖୋଳା ହେଉନି, କିଛି ରାସ୍ତା କାମ ହେଉନି, କେଉଁଠି କାମ ନାହିଁ, ଶିଳ୍ପ ଚାଲୁନି, ଦକ୍ଷତା କିଛି ନାହିଁ, ଜିରୋ। ଫେର ସେମାନେ ବିକେଳରେ ଆସିଛନ୍ତି, ସେଠି କିଛି ପାଇଲେନି, ଖାଇବାକୁ ପାଉନାହାନ୍ତି, ସେଠି ଷ୍ଟେସନରେ ବାଡ଼ିଆ ବାଡ଼ି ହେଉଛନ୍ତି, ଯାହା କିଛି ଭଦ୍ର ବ୍ୟକ୍ତି ସାହାଯ୍ୟ କରୁଛନ୍ତି। ଜଣେ ଫିଲ୍ମ ଷ୍ଟାର୍, ତାଙ୍କ ନାଁ ଭୁଲି ଯାଇଛି, କାଲି ସେ 300 ଲୋକଙ୍କୁ ପଠାଇଛନ୍ତି, ଆଗରୁ ବହୁ ଲୋକଙ୍କୁ ପଠାଇଥିଲେ। ନାଇଁ, ଚିଫ୍ ସେକ୍ରେଟେରୀ କ'ଣ କରୁଛନ୍ତି ଆପଣ? ଆପଣ ଖାଲି ଇଆଡ଼େ ସାଡ଼େ ବୁଲିକି ଷ୍ଟେଟମେଣ୍ଟ ଦେଲେ ହେବନି। ଯେଉଁ ଲୋକଗୁଡ଼ିକ ଆସୁଛନ୍ତି ରୋଗମୁକ୍ତ ନା ରୋଗୀ, ଟ୍ରିଟମେଣ୍ଟ ହେଉଛି ନା ନାହିଁ, ତାଙ୍କୁ କାମ ଦିଆଯାଉଛି ନା ନାହିଁ, ସେମାନେ ବଞ୍ଚିବେ କେମିତି? ଖାଲି ରୋଗମୁକ୍ତ ହେଇଗଲେ ହେବନି, ଫେରେ ବଞ୍ଚିବାକୁ ତ ଦରକାର ଯୋଜନା, ଯୋଜନା ହେଇଛି ନା ନାହିଁ, ଯୋଜନା ତାଙ୍କ ପାଖେ ପହଞ୍ଚୁ ନା ନାହିଁ, ଚିଫ୍ ସେକ୍ରେଟେରୀ ନିଜେ ରିଭ୍ୟୁ କରିବା ଦରକାର, ତାହେଲେ ଖୁବ୍ ଭଲ ହେବ। ନିଜେ ନବୀନ ବାବୁ ଜୋରରେ କଥାବାର୍ତ୍ତା କରନ୍ତୁ, ଟିକା ଯେମିତି ଆମେ ପାଇପାରିବା। ଯଦି ସେମାନେ ଚିଠି ଲେଖିଲେ କିଛି ଠିକ, କେତେ ଚିଠି ଲେଖି ହେବ? ଜୀବନ ଯାହା ଖାଲି ନବୀନ ବାବୁ ଚିଠି ଲେଖୁ, ତେବେ ଫୋନ୍ରେ କଥାବାର୍ତ୍ତା କରୁନାହାନ୍ତି, ଆମକୁ ଏତିକି ଦରକାର, ଯଦି ପଇସା ନାହିଁ ଆମେ ଦେଉଛୁ ଆମ ଲୋକଙ୍କୁ ବଞ୍ଚାଇବା ପାଇଁ। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନହେଲେ ଚିଫ୍ ସେକ୍ରେଟେରୀ ହସ୍ତକ୍ଷେପ କରନ୍ତୁ, ତାହେଲେ ଟିକେ ଆସିବ, ଲୋକେ ପାଇବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କର୍ଫ୍ୟୁ ମାନିବେ ସରକାର, COVID-19 ଯେଉଁ ନିୟମ କରିଛନ୍ତି କର୍ଫ୍ୟୁ କରୁଛନ୍ତି, କେତେ 9ରୁ ସକାଳ 5 ଆମେ ମାନିବା, ଏବଂ ବାହାରକୁ ବିଶେଷ ଯିବାନି, ଜାମ୍ ଭିତରେ ବସିବାନି, ହାତ ଧୋଇବା, ମାସ୍କ ପିନ୍ଧିବା, ତାହେଲେ ଆମେ କରୋନାକୁ ମୁକାବିଲା କରିବା। ମୁଁ ସକାଳୁ ବୁଲେ, ମୁଁ ସକାଳୁ ଆଇଲିଣି 5ଟା ଗାଁକୁ। ଆମେ ଖାଲି ସହରରେ ସବୁ ବାଛୁଛେ ନା, ଗାଁ ଗହଳିରେ ଯେମିତି ଯଜ୍ଞ ଚାଲିଛି, ଯେମିତି ମେଳା ଚାଲିଛି, ଯେମିତି ବୋଇସା ମେଳା ଚାଲିଛି, ସଂକୀର୍ତ୍ତନ ଚାଲିଛି, ଧୂପୁଙ୍ଗା ଉଳୁଛି ଗାଁ ଗହଳିରେ, ମୁଁ ଏଇନା ବୁଲି ବୁଲିକି ଆଉଛି।